କେହି ଜଣେ ବହୁତ ସୁନ୍ଦର କମାଲର କଥା କହିଛନ୍ କି ପରମାତ୍ମାର ଲାଗିର୍ ସମସ୍ତଙ୍କର ଦିଲରେ ନା ପ୍ୟାର ଥିସି, କିନ୍ତୁ ବହୁତ କମ୍ ଲୋକର ମନ ଭିତରେ କିନି ପରମାତ୍ମା ଲାଗିର୍ ଭାବ ଥିସି। ତ ନମସ୍କାର ସାଙ୍ଗମାନେ, ମୁଇଁ ହଉଛେ ଶୋଭା। ତ ଆଜି ଚାଲ ଆଉ ଗୋଟିଏ ସୁନ୍ଦର କାହାଣୀଟେ ଶୁଣମା। ତ ଦେଖ, ଗୋଟେ ମନ୍ଦିରରେ ନା ଗୋଟେ ମହନ୍ତ ଜି ରହୁଥିଲେ। ସେ ତାପନେ କିନି ସବୁଦିନ ମନ୍ଦିର ଯାଉଥିଲେ ଆଉ ମନ୍ଦିରରେ ନା ଭଗବାନର ଗୁଣଗାନ କରୁଥିଲେ, ଭଗବାନର ନାମ ଜପ କରୁଥିଲେ, ଭଗବାନର ବହୁତଟେ ପ୍ରଶଂସା କରୁଥିଲେ, ଭଜନ କୀର୍ତ୍ତନ କରୁଥିଲେ। କେତେବେଳେ କରୁଥିଲେ? ଯେତେବେଳେ ଲୋକମାନେ କିନି ବହୁତ ଭିଡ଼ ହଉଥିଲା, ହେ ଟାଇମ୍ରେ ହିଁ ସେ କରୁଥିଲେ। ଆଉ ଯେତେବେଳେ ଭିଡ଼ ନି ଥିବେ କିନି ସେତେବେଳେ ସେ ଚୁପଚାପ ବସିକରି ଥିବେ। ଆଉ ଯେତେବେଳେ ଭିଡ଼ ଥିବେ ସେତେବେଳେ ହିଁ ବହୁତଟେ ଜୟକାରା କରୁଥିବେ, ଭଗବାନର ଗୁଣଗାନ କରୁଥିବେ, କୀର୍ତ୍ତନ କରୁଥିବେ, ଲୋକମାନଙ୍କୁ ଉତ୍ସାହିତ କରୁଥିବେ। ଏନ୍ତା ବହୁତ ଦିନ ପଲେଇ ଯାସି ପରେ ସେ ଗାଁରେ ନା ଗୋଟେ ଭକ୍ତଟେ ଆଇସନ୍, ଯିଏକି ସେ ମନ୍ଦିରରେ ପୂଜା ପାଠ କରସନ୍। ଚତୁର୍ମାସ ଆରମ୍ଭ ହେଇଯାଇଥିସି ନା, ଆଉ ସେଠାନେ ରହିବା ଲାଗିର୍ ସେ ଆଇସନ୍। ତ ଭକ୍ତ ଯିଏକିନି କେନ୍ତା କରସନ୍ ସେମାନେ ନା, ଯେତେବେଳେ ଲୋକମାନେ ଥିସନ୍ କିନି ହେତେବେଳେ ସେ କିନି ଶାନ୍ତ ରହେସନ୍। ମାନେ ଭଗବାନର ଭଜନ କୀର୍ତ୍ତନ ଯେନ୍ କରୁଥିସନ୍, ଜୟକାରା କରୁଥିସନ୍, ତାଙ୍କର ନାମ ଜପ କରୁଥିସନ୍, ସେ ସାଇଟ୍ ହେଇସନ୍ ଆଉ ଚୁପଚାପ ରହେସନ୍। ଆଉ ଯେତେବେଳେ ବହୁତ ଭିଡ଼ ନି ଥାନ୍, ମାନେ ବିଲକୁଲ ନି ଥାନ୍, ସେତେବେଳେ ହିଁ ସେ ଭଗବାନର ନାମ ଜପ କରସନ୍, ଭଗବାନର ନାମ କୀର୍ତ୍ତନ କରସନ୍। ଆଉ ସେତେବେଳେ ସେ ତାପନେ ବହୁତ ଉତ୍ସାହିତ ହେଇକରି କରସନ୍। ବେଲେ ଇ ଜିନିଷଟା ସେ ମହନ୍ତ ଯେ ଦେଖସନ୍ ବହୁତ ଦିନ ସେମାନେ ତାଙ୍କର ମାନେ ଅନୁମାନ କରସନ୍ ଯେ ଇ ଭକ୍ତ ଯେ ଲୋକମାନେ ଆସିଲେ କାଁ ହେଲା ଯେ ଚୁପ ରହିଯିସନ୍, ଆଉ ଲୋକମାନେ ନି ଥିସନ୍ ବେଲେ କାଁ ହେଲା ଯେ ସେଟା ଜୟକାରା କରୁଥିସନ୍ କହିକରି କହେସନ୍। ଆଉ ଦିନେ ଯାଇକରି ତାଙ୍କୁ ପଚରାସନ୍ ଯେ ତୁମେ ଯେନ୍ତା ଭକ୍ତି କରୁଛ ଭଗବାନକେ, ମୋରଟା ତାର ଉଲ୍ଟା ଏ। ମୁଇଁ ଯେତେବେଳେ ଲୋକମାନେ ଥିସନ୍ ହେତେବେଳେ ହିଁ ମୋତେ ଉତ୍ସାହ ଲାଗ୍ସି ଯେ ଜୟକାରା କରବା ଲାଗି, ଭଗବାନର ନାମ ଗୁଣଗାନ ଚର୍ଚ୍ଚା କରବାର୍ ଲାଗି। ତମେ ଯେତେବେଳେ ନି ଥିସନ୍ ଲୋକମାନେ ହେତେବେଳେ ହିଁ କରସ କହିକରି କହେସନ୍। ତ ଭଗତ ଜି କହେସନ୍ କି ଯେ ରହ କିଛି ଦିନ ଯାଉ, ଆଉ ସେଥିରେ ମାନେ ସମୟ ଆସିଲେ ହିଁ ମୁଇଁ ଏଥିରେ ଆନ୍ସାରଟା ଦେବି କହିକରି କହେସନ୍। ବହୁତ ଦିନ ଗଲା ପରେ କିନି ମହନ୍ତ ଜି ଦିନେ କିନି ଭଗବାନର ଆଳତି କୀର୍ତ୍ତନ ଭଜନ ହଉଥିସି, ସେ ଟାଇମ୍ରେ କିନି ସେ ତାପନେ ଲୋକମାନେ ବହୁତଟେ ଆଏସନ୍ ଆଉ ତାହାକୁ କହେସନ୍ ଯେ ଚାଲ ଭଗବାନର ନାମ ଜପ କର, ଭଗବାନର ଜୟକାରା କର କହିକରି କହେସନ୍। କିନ୍ତୁ ତାଙ୍କର ମନ ନି ଲାଗେ। କାଁ ହେଲା ଯେ କି ସେ ଗୋଟେ ନୂଆ ଚପଲ ସାରେ ଆନିଥିସନ୍, ଆଉ ସେ ଚପଲକେ କିନି ବାହାରେ ଥୁଇ ଦେଇଥିସନ୍। ବେଲେ ସାୟଦ ମୋର୍ ଚପଲଟା କିଏ ଚୁରେଇ ନି ନେଇଯାଏ ତ, ମୋର୍ ଚପଲକେ କିଏ ନେଇ ନି ଯାଏ ତ, ଇ ଭାବନା ତାଙ୍କର ମନ ଭିତରେ ଥିଲା। ଆଉ କିନି ସେ ଭଗବାନକେ କିନି ଡାକବାର ଥି କିନି ତାଙ୍କର ମନଟା ନି ଥାଇ, ଭଗବାନର ନାମ ଜପ କରବା କୀର୍ତ୍ତନ କରବା ଥି ତାଙ୍କର ଧ୍ୟାନଟା ନି ରହି। ତ ସେଟା ସରିଯାଇସି, ଭଜନ କୀର୍ତ୍ତନ ଭକ୍ତି ଭାବନା ସବୁ ସରିଯାଇସି। ଆଉ ଯେତେବେଳେ ସେ ରାତି ହେସି କିନି ସେ ଶୁଇଥିସନ୍, ଯେତେବେଳେ କି ତାଙ୍କୁ ଗୋଟେ ସ୍ୱପ୍ନ ଆଇସି ଯେ ଗୋଟେ ଦିବ୍ୟ ଅଲୌକିକ ପୁରୁଷଟା କିନି ତାଙ୍କର ଚପଲର କିନି ପହରା ଦଉଛେ, ମାନେ ଜୁଗିଛେ ତାଙ୍କର ଚପଲକେ। ସେ ଜିନିଷକେ ସେ ତାପନେ ଦେଖସନ୍ ଆଉ ଚମକି କରି ଉଠି ପକାସନ୍। ଏଇଟା ଯଦି ଘରେ କହିବେ କହିବେ କି ଯେ ମୋତେ ପାଗଳ ହେଇଗଲାନ କହିକରି କହିବେ। ତ ସେ ନି କହନ୍, ଆଉ କିନି ସିଧା ଦୌଡ଼ି ଦୌଡ଼ି ଯିସନ୍। ଆଉ କିନି ଯେନ୍ ମନ୍ଦିରରେ ଭକ୍ତ ଥିସନ୍ କିନି ତାହାକୁ ଏକା ପଚରାସନ୍ ଯେ ମୁଇଁ ଏନ୍ତା ସ୍ୱପ୍ନ ଦେଖିଲି, ଆଉ ଏଇଟା କାଏଁଥିର୍ ଲାଗି ଦେଖିଲି କହିକରି କହେସନ୍। ବେଲେ ତୁମେ ଯେନ୍ ସ୍ୱପ୍ନଟା ଦେଖଲ କିନି, ଯେନ୍ ଦିବ୍ୟ ପୁରୁଷ ତମର ଚପଲର ଚାରିପାଖେ ଜୁଗି କରି ରହିଛନ୍ ବୋଲିକରି ସେଟା ଭଗବାନ ହିଁ ହନ୍। ଆମେ ଯେତେବେଳେ ମନ୍ଦିରକେ ଆଏସୁଁ କିନି ଭଗବାନକେ ତାଙ୍କର ଦର୍ଶନ କରବାର୍ ଲାଗି ଆଏସୁଁ, ହେତେବେଳେ ଭଗବାନ ଆମକୁ ଦେଖୁଥିସନ୍। ଆମେ ତାଙ୍କର ଗୁଣଗାନ କରସୁଁ, ନାମ ଜପ କରସୁଁ, ତ ସେ ଆମକୁ ଦେଖୁଥିସନ୍ ବାହାରେ। ଆମେ ଭିତରେ ବି ଥିସୁଁ ବେଲେ ଆମକୁ ଦେଖୁଥିସନ୍, ଆଉ ବାହାରେ ଆମର ଯେନ୍ ଜିନିଷ ବି ଥିସି ସେଟାକେ ଫେର୍ ସେ ଜୁଗିଥିସନ୍ ଆଉ ତାର ବି ରକ୍ଷା କରୁଥିସନ୍। ତ ଆମେ ଯେତେବେଳେ ମନ୍ଦିରକେ ଆସ୍ମା, ତାଙ୍କର ଗୁଣଗାନ ଚର୍ଚ୍ଚା କରବାର୍ ଲାଗି ଆସ୍ମା, ତ ଏକା ଆମର୍ ଧ୍ୟାନଟା ଭଗବାନ ଉପରେ ରହିବାର୍ କଥା। ଆଉ ଯଦି ଆମର୍ ଧ୍ୟାନଟା ଚପଲ କେନେ ଅଛେ, ଆମର୍ ଜିନିଷ ସେନେ ଅଛେ, କିଏ ନେଇଯିବା ଇ ଭାବନା ରହିଲାରେ ବୋଲେ ଭଗବାନ ଉପରେ ଆମର ବିଶ୍ୱାସ ନିନ। ଆଉ ଯେହେତୁ ଆମେ ଭଗବାନକେ ମାନୁଛୁ ମାନେ ଆମେ ତାଙ୍କର ଉପରେ ବିଶ୍ୱାସ ରହିବାର୍ କଥା। କିନ୍ତୁ ତମେ ସେ ବିଶ୍ୱାସଟା ତମର ଦିଲ୍ ଭିତରେ ନିନ, ତ ଭଗବାନ ସେଟା ତମକୁ ଜଣାବାର୍ କେ ଚାହୁଁଥିଲେ ଯେ ତୁ ଯେତେବେଳେ ମୋର୍ ମନ୍ଦିରକେ ଆସୁଛୁ, ତୋର ସବୁ କିଛି ମୋରେ, ତୋର ଦୁଃଖ ସୁଖ ସବୁ କିଛି ମୋତେ ସମର୍ପଣ କରିଦେଲୁ, ତ ତାର ସବୁ ମୁଇଁ ହିଁ ବୁଝବି କହିକରି ସେଟା ତତେ ତତେ ସ୍ୱପ୍ନା ଦେଲେ ସେ କଥାକେ କହିକରି କହେସନ୍। ବେଲେ ଆମର ସେ ମହନ୍ତ ଯେ ବୁଝି ପକାସନ୍ ଯେ ରିଆଲିରେ ଭଗବାନ ଉପରେ ଆମେ ଯେତେବେଳେ ତାଙ୍କର ପାଖ୍କେ ଆଏସୁଁ, ତ ସେ ଆମକୁ ଦେଖୁଥିସନ୍ ସବୁବେଲେ। ଆମର ହର ଦୁଃଖ ସୁଖରେ ସେ ତାପନେ ସାଥ୍ ଦେସନ୍। ତ
ଆମେ ତାଙ୍କୁ କିନି ସବୁ କିଛି ସମର୍ପଣ କରିଦେମା ଆଉ ତାଙ୍କର ବିଶ୍ୱାସ ଭରସା ନେଇକରି ଆମର ଭଲ୍ ହେଲେ ବି ତାଙ୍କର ଆଉ ଆମର ଖରାପ ହେଲେ ବି ତାଙ୍କର ମାନେ ଆମକୁ କାଣା ଦରକାର ଯେ ସେ ଜିନିଷଟା କିନି ଭଗବାନକେ ଭଲ୍ ସାଙ୍ଗେ ଜଣାଥିସି ତ ସେ ଜିନିଷଟାକେ କିନି ଏଇଟା ମୁଇଁ କହିଲି ତ ଆପଣମାନଙ୍କୁ ଷ୍ଟୋରି କେନ୍ତା ଲାଗଲା ମୋତେ ଜଣାବେ। ଥ୍ୟାଙ୍କ ୟୁ।